ନମସ୍କାର ଦର୍ଶକ ବନ୍ଧୁ, ଏଜିଏସ୍ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ସର୍ଟ ସର୍କିଟ୍ରୁ ଜଳିଗଲା ଟ୍ରାନ୍ସଫର୍ମର। କେନ୍ଦୁଝର ଜିଲ୍ଲା ପଳାଶପଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁରସୁଆଁ ଗ୍ରାମରେ ଥିବା grand steel and power limited କାରଖାନାର ଟ୍ରାନ୍ସଫର୍ମରଟି ଜଳିଯାଇଛି। 16 ତାରିଖ ସୋମବାର ପ୍ରାୟ 6 ଘଟିକା ସମୟରେ ଟ୍ରାନ୍ସଫର୍ମରଟିରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ତେବେ ଏହି ସମୟରେ ଆଖପାଖରେ କେହି ନଥିବାରୁ କୌଣସି ଅଘଟଣ ଘଟିନାହିଁ। ସର୍ଟ ସର୍କିଟ୍ କାରଣରୁ ଏହି ପୁରା ଅଗ୍ନିକାଣ୍ଡ ଚେଷ୍ଟା କରୁଛୁ ଘଟିଥିବା ସବୁ ଅନୁମାନ କରାଯାଉଛି। ଯେତିକି ଆମର security କାରଖାନା କର୍ତ୍ତୃପକ୍ଷ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ପାୱାର କାଟା କରିଛି ନା, ମୁଁ ଆଉ କେତେବେଳୁ କାଟା କରିଦେଇଛି, ଇନଫର୍ମ କରିଦେଇଛି ଗ୍ରିଡ଼କୁ। ଆଇଲା ଆଇଲା, ଏଠି ଇଏ ମିଶେଇକିରି ମାର ମାଇଁ ଦେଖା ଆଇଲା ଜାରରେ। ବାହାର। ଏଟା ସମାଳିବାଟା ହେଲେ ସହଜ କି? ଏଟା ବଢ଼ିଆ ହେଲେ ଏଗୁରା। ହଁ। ଓହୋ, ଏଟା ଫୋମ୍ଟା ନାଇଁ କି? ହଁ, ଆଉ ଇଲେକ୍ଟ୍ରିକ୍ ମାନେ ଆଉ ପାଣି। ଖାଲି ଟ୍ରାନ୍ସଫର୍ମରଟାକୁ ମାରନ୍ତୁ।